ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବାଲେଶ୍ୱରରୁ ତ ପଳେଇ ଆସିଛୁ, ବହୁତ ମନ ଦୁଃଖ ହେଉଛି। ସୁନ୍ଦର ତ କାନ୍ଦି କାନ୍ଦି ଶୋଇଛି କାଲି, ଆଉ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ଆଉ ମନ ତ ଭଲ ଲାଗୁନି, ଏତେ ଦିନ ନାନୀ ପାଖରେ ରହିଲୁ, ମନ ଗୁଡ଼େଇ ହେଉଛି। ତାପରେ ଉଠି ପଡ଼ି ମୁଁ ତ ଜଗନ୍ନାଥ ଚ୍ୟାନେଲ୍ ଲଗାଇ ଦିଏ, ଟିକେ ଠାକୁରଙ୍କୁ ଦେଖିଦିଏ। ତାପରେ ମୋର ବାଲକୁନିକୁ ଯାଏ। ବାଲକୁନିରେ ସାମ୍ନାରେ ଶିବ ମନ୍ଦିର ଅଛି। ସକାଳୁ 4:30 5ଟାରୁ ପୁରା ଘଣ୍ଟି ବାଜୁଥାଏ ଆଉ ଗୀତ ଲାଗିଥାଏ। ବଢ଼ିଆ ଲାଗେ, ପରିବେଶ ଏତେ ସୁନ୍ଦର ଲାଗେ। ସକାଳୁ ସକାଳୁ ମନ ପୁରା ଶାନ୍ତି ହୋଇଯାଏ ଗୀତ ଶୁଣିଲେ, ଠାକୁରଙ୍କ ଭଜନ ଶୁଣିଲେ। ତାପରେ ଆସି ଟିକେ ବାଲକୁନିରେ ବସିଲି। ବସି ସାରି ତାପରେ କିଛି ସମୟ ପରେ ଗଲି, ଯାଇ ଘର ଝାଡ଼ୁ ପୋଛା ସବୁ କଲି। ଯେହେତୁ ଏତେ ଦିନ ନଥିଲି, ତ ଘର ଟିକେ ସଫାସୁତୁରା କରିବାକୁ ପଡ଼ିବ। ତ ସଫାସୁତୁରା କରି, ଘର ପୋଛି, ଗାଧେଇ ଟିକେ ଫୁଲ ତୋଳିବାକୁ ଗଲି। ଫୁଲ ତୋଳି ଆଣିଲି। ଆଣି ସାରିଲା ପରେ ଘର ସବୁ ସାଇଜ୍ ହେଇଯାଇଛି, ତ ଗଲି ଗାଧୋଇବା ପାଇଁ। ତ ମୁଣ୍ଡ ଧୋଇକି ଗାଧେଇଲି। ଯେହେତୁ ସୋମବାର, କାର୍ତ୍ତିକ ମାସ ଥିଲା, ମୁଁ ତ ସବୁ ସୋମବାର କରେ, କିନ୍ତୁ କାର୍ତ୍ତିକ ମାସ ସୋମବାର, ଟିକେ ମୁଣ୍ଡ ଧୋଇ ଗାଧେଇ ପାଧେଇ ଆସି ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିକି ତାପରେ କ'ଣ ରୋଷେଇ କରିବି ଭାବିଲି। ରୋଷେଇ କଲେ ପୁଣି ସୁନ୍ଦୁ ଖାଇକି ଯିବ 9ଟା ଭିତରେ, ବାବୁ ବି ଖାଇକି ଅଫିସ୍ ଯିବେ। ମୁଁ ଆଉ ଆଜି ଅଫିସ୍ ଯିବିନି, ସେଥିପାଇଁ ବହୁତ କାମ ବି ବାକି ଅଛି। ମୁଁ ଖାଲି ଯାହା ଯେତିକି ଦରକାର କରିଦେଇଛି। ତାପରେ ମାନେ ଅଫିସ୍ ଗଲା ପରେ ଆଉ ଯାହା ସବୁ କରିବି, ସେଥିପାଇଁ ଆଜି ଆଉ ଅଫିସ୍ ଗଲିନି। ତ ବହୁତ ସାରା ପରିବା କାଟି ଦେଇଛି, ମିକ୍ସ ତରକାରୀ କରିବି। ସୁନ୍ଦୁ ସବୁବେଳେ ରୁଟି ଆଉ ମିକ୍ସ ଖାଏ, ସେ ତ ଭାତ ପ୍ରାୟ ଖାଏନି। ଆଉ ତାକୁ ତା ପସନ୍ଦର ପୁଣି ଟିଫିନ୍ ଦିଆଯିବ। ତ ପୋଟଳ ଏଠି କାଟିକି ରଖିଛି, ପୋଟଳ ଭଜା କରିବି, ବାଇଗଣ ଗୋଲ ଗୋଲ ଭାଜିବି, ଡାଲି କରିବି, ଆଉ ଭାତ ବସେଇବି, ରୁଟି କରିବି। ସୁନ୍ଦୁ ତାର ଆଳୁ ପରଟା ନେବ, ଆଳୁ ପରଟା କରିବି। ତ ଏଇଭଳି ଭାବେ ସବୁ ବନେଇଦେଲି। ବନେଇ ସାରିଲା ପରେ ସୁନ୍ଦୁକୁ ଖୁଆଇଦେଲି, ସୁନ୍ଦୁକୁ ଖାଇବାକୁ ଦେଲି। ଏଠି ବାବୁ ନେବେ ବୋଲି ଟିଫିନ୍ ବି ସବୁ ଭରି ଦେଇଛି। ଆଉ ସୁନ୍ଦୁକୁ ମୁଁ ତା ଭିତରେ ରୁଟି ଆଉ ମିକ୍ସ ତରକାରୀ ଟିକେ ଖୁଆଇଦେଲି। ସୁନ୍ଦୁ ରୁଟି ମିକ୍ସ ଖାଇଲା। ଖାଇସାରିକି ସିଏ ତାର ତାକୁ ରେଡ଼ି କରିଦେଲେ, ସ୍କୁଲକୁ ଯିବ। ତାପରେ ବାବୁ ବି ସେଇ ଭିତରେ ଗାଧୋଇକି ଆସିକି ତାଙ୍କର ବି ଖାଇବା ଖାଇନେଲେ। ଏପଟେ ସୁନ୍ଦୁ ଖାଇସାରିଲା ପରେ ସୁନ୍ଦୁ ପାଇଁ ଆଳୁ ପରଟା ତିଆରି ହେଇଯାଇଛି। ସେ ଆଳୁ ପରଟା ଆଉ ରସମଲେଇ ଥିଲା, ରସମଲେଇ ଆଉ ଟିକେ ପୋମିଗ୍ରାନେଟ୍, ବେଦନା ଟିକେ ତାକୁ ଦେଇଦେଲି। ସେ ଟିଫିନ୍ ନେଇକି ଯିବ, କାରଣ ତା ପସନ୍ଦରେ ଦେଲେ ସେ ଖାଇବ ହାତ ନିଜ ହାତରେ ନ। ଆଉ ପରିବା ପତ୍ର ହେଲେ ନିଜ ହାତରେ ଖାଇବନି। ତ ସେଥିପାଇଁ ଯେତେ ଯାହା ହେଇଯାଉ, ମୁଁ ତାକୁ ସକାଳେ ତା ପାଇଁ ମିକ୍ସ ତରକାରୀ କରିବି ଆଉ ତାକୁ ମିକ୍ସ ରୁଟି ଯେମିତି ହେଲେ ଖୁଆଇବି। ତ ଏଠି ମୋର ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ରୁଟି, ବାଇଗଣ ଭଜା ଆଉ ତା ସହିତ ପୋଟଳ ଭଜା ସବୁ ରେଡ଼ି ହେଇଯାଇଛି। ସୁନ୍ଦର ଏଠି ଆଳୁ ପରଟା ମୁଁ ରେଡ଼ି କରିଦେଲି, ପୋମିଗ୍ରାନେଟ୍ ବି ଛଡ଼େଇ ଦେଲି, ରସମଲେଇ ଦେଇଦେଲି, ତ ତାର ଟିଫିନ୍ ସବୁ ଭରିଦେଲି। ତାପରେ ଏପଟେ ସୁନ୍ଦୁକୁ ରୁଟି ଆଉ ମିକ୍ସ ବି ଖୁଆଇ ଦେଉଛି ମୁଁ। ସେ ଖାଇବ। ଖାଇସାରିଲା ପରେ ସେ ତାର ସ୍କୁଲ ପାଇଁ ତାକୁ ରେଡ଼ି କରିଦେଇଛି, ସେ ସ୍କୁଲ ତାର ଯିବ। ତାପରେ ସୁନ୍ଦୁକୁ ତାକୁ ବାଏ କରିକି ଆସିଲି। ସେ ଗଲା ପରେ ମୁଁ ଆସିକି ଏପଟେ ବାବୁ ଗାଧେଇକି ଆସିଲେ, ବାବୁଙ୍କୁ ଖାଇବାକୁ ଦେଲି। ବାବୁ ଗାଧେଇକି ଗଲେ ସୁନ୍ଦୁକୁ ଛାଡ଼ିବା ପାଇଁ। ସୁନ୍ଦୁକୁ ଛାଡ଼ିକି ଆସିଲେ, ବସ୍ରେ ଯିବ ସୁନ୍ଦୁ। ଆସିଲା ପରେ ତାପରେ ବାବୁ ଖାଇଦେଲେ। ଖାଇବା ଭିତରେ ମୁଁ ତାଙ୍କ ଟିଫିନ୍ ଭରିଦେଲି ବାବୁଙ୍କର। ଆଉ ଟିଫିନ୍ ତାଙ୍କର ରୁଟି, ଏଠି ବାଇଗଣ ଭଜା, ପ୍ରତ୍ୟେକ ଦିନ କାକୁଡ଼ି ଯାହାହେଲେ ଟିକେ ସାଲାଡ଼ ନେବେ, ମିକ୍ସ ତରକାରୀ ଆଉ ବେଦନା ଆଉ ଏଠି ପୋଟଳ ଭଜା। ତ ସବୁ ତାଙ୍କର ଟିଫିନ୍ ଭରିଦେଲି। ସେ ରୁଟି ନେଇକି ଯାଆନ୍ତି, ଭାତ ଖାଆନ୍ତି। ମୁଁ କିନ୍ତୁ ଭାତ ନେଇକି ଯାଏ ଆଉ ରୁଟି ଖାଇକି ଯାଏ। ବାହାରେ ଆଜି କେତେ ଖରା ହେଉଛି। ମୁଁ କେତେ ସାରା କପଡ଼ା ସବୁ ଧୋଇକି ଉପରେ ଶୁଖେଇ ଦେଇଛି ଆଉ ସବୁ କାମ ସରିଯାଇଛି। ମୁଁ କହିଲି ଆଜି ଗୋଟେ ଦିନ ଅଫିସ୍ ଯିବିନି ଆଉ ସବୁ କାମ ସାରିଦେବି, ତାପରେ ଯିବି। ତ ମୋତେ ଏତେ ଥକା ଲାଗୁଛି, ମୁଁ ପୁରା ପଖାଳ ଖାଇସାରି ଶୋଇପଡ଼ିବି।